ନିଜକୁ ନିଜେ ସମ୍ମାନିତ କଲେ ମମତା। ମମତା ବାନାର୍ଜୀଙ୍କ ପୁସ୍ତକକୁ ମିଳିଲା ବଙ୍ଗଳା ଏକାଡେମୀ ସମ୍ମାନ। ତସ୍ଲିମା ନସରିନ୍ଙ୍କ କଡ଼ା ସମାଲୋଚନା, କହିଲେ ଭଲ ହେଲା ମୁଁ ଆଉ କୋଲକାତାରେ ରହୁନାହିଁ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସାହିତ୍ୟ ପାଇଁ ସମ୍ମାନିତ ହୋଇଛନ୍ତି। ମମତା ବାନାର୍ଜୀଙ୍କ ଅନବରତ ସାହିତ୍ୟ ସାଧନାକୁ ସ୍ୱୀକୃତି ଦେଇ ତାଙ୍କୁ ବଙ୍ଗଳା ଏକାଡେମୀ ସମ୍ମାନ ପ୍ରଦାନ କରାଯାଇଛି। କବିତା ସଂକଳନ କବିତା ବିତାନ ପାଇଁ ତାଙ୍କୁ ଏହି ସମ୍ମାନ ଦିଆଯାଇଛି। ଆଉ ତାଙ୍କୁ ସମ୍ମାନିତ କରିଛନ୍ତି ନିଜେ ପଶ୍ଚିମବଙ୍ଗ ସରକାର। ମମତା ବାନାର୍ଜୀ ସରକାର ପ୍ରଥମ ଥର ପାଇଁ ଏହି ଆୱାର୍ଡ ଦେଉଥିବା ବେଳେ ଏହାକୁ ନିଜ ନାଁରେ କରିଛନ୍ତି ଦିଦି। ଗୁରୁଦେବ ରବୀନ୍ଦ୍ରନାଥ ଠାକୁରଙ୍କ ଜୟନ୍ତୀ ଅବସରରେ ପଶ୍ଚିମବଙ୍ଗ ସରକାରଙ୍କ ସୂଚନା ଓ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ କବି ପ୍ରଣାମ କାର୍ଯ୍ୟକ୍ରମରେ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ମମତା ବାନାର୍ଜୀ ଏହି ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମରେ ମଞ୍ଚ ଉପରେ ଉପସ୍ଥିତ ଥିଲେ, ହେଲେ ପୁରସ୍କାର ଦିଆଯିବା ବେଳେ ସେ ନିଜେ ଏହାକୁ ଗ୍ରହଣ କରିନଥିଲେ। ମମତାଙ୍କ ପକ୍ଷରୁ ରାଜ୍ୟର ଶିକ୍ଷାମନ୍ତ୍ରୀ ବ୍ରତ୍ୟ ବାସୁ ଏହି ପୁରସ୍କାର ଗ୍ରହଣ କରିଥିଲେ। ପଶ୍ଚିମବଙ୍ଗର ଶ୍ରେଷ୍ଠ ଲେଖକମାନଙ୍କର ଏକ ବିଚାରକ ମଣ୍ଡଳୀ ଏହି ପୁରସ୍କାର ପାଇଁ ମମତା ବାନାର୍ଜୀଙ୍କ ନାମକୁ ଚୟନ କରିଥିଲା। ପ୍ରତିବର୍ଷ ସାହିତ୍ୟ ସାଧନାରେ ଲୀନ ରହିଥିବା ସାହିତ୍ୟିକଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। ସାହିତ୍ୟ ସାଧନାରେ ଲୀନ ଥିବା ଉଲ୍ଲେଖ କରି ମମତା ବାନାର୍ଜୀ ସରକାରଙ୍କ ଦ୍ୱାରା ମମତା ବାନାର୍ଜୀଙ୍କୁ ଏହି ସମ୍ମାନ ଦେଉଥିବାରୁ ବିରୋଧୀ ବିଜେପି ପକ୍ଷରୁ ଏହାକୁ ନେଇ କଟାକ୍ଷ କରାଯାଇଛି। ସେହିପରି ଏହାକୁ ବଙ୍ଗଳାଦେଶରୁ ନିର୍ବାସିତ ଲେଖିକା ତସ୍ଲିମା ନସରିନ୍ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସେ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଯଦି ବଦମାସ ବେସରମ ଲୁଣ୍ଠନକାରୀ ଓ ଚୋର ଏପରି କରନ୍ତି ତେବେ ବୁଝାପଡ଼ୁଛି, ହେଲେ ଯେତେବେଳେ କଳା ସାହିତ୍ୟ ଜଗତର ଲୋକମାନେ ଲଜ୍ଜାହୀନ ହୋଇଯାଆନ୍ତି ସେତେବେଳେ ସେପରି ସମାଜରୁ କିଛି ଆଶା କରାଯାଇପାରିବ ନାହିଁ। ଭଲ ହେଲା ଯେ ମୁଁ ଏବେ ସେହି ସହରରେ ଆଉ ରହୁନାହିଁ, ଯଦି ରହୁଥାନ୍ତି ତେବେ ମୁଁ ନିରାଶ ହୋଇଥାନ୍ତି। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବଙ୍ଗଳା ଏକାଡେମୀ ସାହିତ୍ୟ ପୁରସ୍କାରରେ ସମ୍ମାନିତ କରାଯାଇଛି। ତାଙ୍କର ହମ୍ବା ହମ୍ବା କବିତା ସେହି ପୁସ୍ତକରେ ରହିଛି। ଏହା ଭଲ କଥା ଯେ ମୁଁ କୋଲକାତାରେ ନାହିଁ। କବି ଲେଖକମାନଙ୍କ ପାଇଁ ଯେତେ ସମ୍ମାନ ଥିଲା, ଲୋକମାନଙ୍କର ସାଧୁତା ସାହସ ପାଇଁ ଯେତେ ଆକର୍ଷଣ ଥିଲା, ସେହି ସହର ପାଇଁ ଯେତେ ପୂର୍ବାଗ୍ରହ ଥିଲା ତାହା ଧୀରେ ଧୀରେ ଯାଉଛି। ଚାରିଆଡ଼େ ଚାଟୁକାରିତା ଚାଲିଛି। ଅର୍ଥ କ୍ଷମତା ନାମ ଓ ପୁରସ୍କାର ଲୋଭ ଲୋକମାନଙ୍କୁ ଛୋଟ କରିଦେଇଛି ଯେ ଏବେ ଆଉ କାହାରି ଚେହେରା ଦେଖାଯାଉ ନାହିଁ। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।